ନିଜ ସ୍ତ୍ରୀର ଶବକୁ ତାଳସାରି ବେଳାଭୂମିରେ ପୋଡ଼ି ଦେଇ ସ୍ୱାମୀ ଫେରାର ହୋଇଯାଇଛି। ତେବେ ଯୋଜନାବଦ୍ଧ ଭାବରେ ମହିଳା ଜଣକୁ ହତ୍ୟା କରାଯାଇଥିବା ସନ୍ଦେହ କରି ପୁଲିସ ତିନି ଜଣକୁ ଉଠାଇ ନେଇଛି। ଆଉ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୋଡ଼ାଯାଇଥିବା ସ୍ଥାନରୁ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପ୍ରାୟ 6 ବର୍ଷ ପୂର୍ବରୁ ପଶ୍ଚିମବଙ୍ଗ ଅଞ୍ଚଳର ଶିବାଜୀ ନାୟକ ନାମକ ଜଣେ ଯୁବକ ଯାଜପୁର ଅଞ୍ଚଳରେ ରହି କାମ କରୁଥିଲେ। ଆଉ ସେହି ସମୟରେ ସେ ଯାଜପୁର ଟାଉନ୍ ଥାନା ଅଧୀନ ବଜେଶ୍ୱର ଗ୍ରାମର ସୁରେନ୍ଦ୍ର ପରିଡ଼ାଙ୍କ ଝିଅ ରାନୁଲତାଙ୍କୁ ଭଲ ପାଇ ବାଲେଶ୍ୱର ଜିଲ୍ଲା ଭୁଗରାଇକୁ ନେଇ ପଳାଇ ଆସିଥିଲେ। ପରେ ଶିବାଜୀ ସ୍ଥାନୀୟ ଅଞ୍ଚଳର ଏକ ଗାଁରେ ସ୍ଥାୟୀ ଘର କରି ରହୁଥିଲେ। ଆଉ ଏବେ ତାଙ୍କର 5 ବର୍ଷର ଝିଅଟିଏ ରହିଥିବା ବେଳେ ଶୁକ୍ରବାର ଦିନ ରାତିରେ ରାନୁଲତା ଆତ୍ମହତ୍ୟା କରିଥିବା ଶିବାଜୀ ଗାଁ ଲୋକଙ୍କୁ କହିବା ସହ ଯାଜପୁର ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ଫୋନ୍ କରି ମଧ୍ୟ କହିଥିଲେ। ପରେ ସେ କିଛି ଲୋକଙ୍କର ସହାୟତାରେ ରାତାରାତି ମୃତଦେହଟିକୁ ନେଇ ବେଳାଭୂମିରେ ପୋଡ଼ି ଦେଇଥିଲେ। ତେବେ ଏହି ଘଟଣାର ସୁରାକ ପାଇବା ପରେ ପୁଲିସ ଶବ ସତ୍କାରରେ ସାମିଲ ଥିବା ତିନି ଜଣଙ୍କୁ ଥାନାକୁ ଉଠାଇ ଆଣି ଅଟକ ରଖିଛନ୍ତି। ଆଉ ପରେ ଯାଜପୁରରୁ ରାନୁଲତାଙ୍କ ଭଉଣୀ ଦୀପାଳିନୀ ଥାନାରେ ପହଞ୍ଚି ଭଉଣୀକୁ ତାଙ୍କ ସ୍ୱାମୀ ମାରିଦେଇଥିବା ଅଭିଯୋଗ କରିଛନ୍ତି। ମାତ୍ର ଫେରାର ଥିବା ସ୍ୱାମୀ ଶିବାଜୀ ଧରା ନ ପଡ଼ିବା ପର୍ଯ୍ୟନ୍ତ ଏହା ହତ୍ୟା କି ଆତ୍ମହତ୍ୟା ତାହା ସନ୍ଦେହ ଘେରରେ ରହିବ। ସେପଟେ ଜଣେ ମହିଳାଙ୍କର ମୃତ୍ୟୁ ପରେ ପୁଲିସକୁ ନ ଜଣାଇ ରାତି ଅଧିଆ ପୋଡ଼ିଦେବା କେତେ ଦୂର ଠିକ୍ ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଘର କରିକି ଅଛନ୍ତି ଆଉ, ତାପରେ ତାଙ୍କର ଝିଅଟେ ହେଇଛି। ଯଦି ମୁଁ ଆସିଥିଲି ଗୋଟେ ଥର ଆସିଥିଲି, ତାପରେ ଦେଖିଲି ଅଶାନ୍ତି ହେଉଛି, ସେଠୁ ମୁଁ କହିଲି ନା ଆସିଆଟା ମୋର ବି ଭଲ ନୁହେଁ। ମୁଁ କହିଲି ହଉ, ସେ ଯଦି ମୋର ଭାଗ୍ୟ ଦୁଃଖ ଥିଲା ମୋର ରହିଲି, ସିଏ ଯଦି ଭଲରେ ଅଛି ଅଛି। ତାପରେ ଏବେ ଏଇ 2-4 ଦିନ ହେବ ଆମ ଘରକୁ ଫୋନ୍ କରିକି କହିଲେ ଯେ ତୁମ ମୋ ଖୁଡ଼ିକି କହିଲେ ଯେ ମୋର ସବୁ ସଂସାର ଭାସିଗଲା, ସରିଗଲା, ଇଏ ହେଲା, ନା କ'ଣ ହେଇଛି, ନା ତୁମ ଝିଅ ଏମିତି ରସି ଦେଇଦେଇଛି। ସେଠୁ ଇଏ ବି ମୋ ନମ୍ବର ନାହିଁ, ମୁଁ ବି ଫୋନ୍ ଫୋନ୍ କରେନି। ଇଏ ଯେତେବେଳେ ତମର ସେ ନିଜ ଭଉଣୀ, ନିଜ ଭଉଣୀ? ଆଜ୍ଞା, ନିଜ ଭଉଣୀ। ଯେତେବେଳେ ଫୋନ୍ କରିକି କହିଲେ ଯେ ମୋ ଖୁଡ଼ି ମୋତେ କହିଲେ ଯେ ଏମିତିଆ ଆଉ ତାନାରୁନୁ ସେ ରସି ଦେଇକି ମରିଯାଇଛି। ମୁଁ କହିନି ରସି କେବେ ସେ ଦେବନି, ତାର ଗୋଟେ ଛୁଆ, ତା ଛୁଆକୁ ସେ ବହୁତ ଭଲ ପାଏ, ସେ କେବେ ରସି ଦେଇନି। ଇଏ ରାଗରେ ଯଦି ସ୍ୱାମୀ ସ୍ତ୍ରୀର ଅଶାନ୍ତି ଝଗଡ଼ା ହେଇଛି, ଇଏ ରାଗରେ ମାରିଦେଇଛି, ରସି ଟଙ୍ଗି ଦେଇଛି, ସେ ମାରି ଦେଇସାରିଲା ପରେ ଆସିକି ସେ ତମ ଫ୍ୟାମିଲି, ତମ ମା, ତମ ବାପା, ମା ବାବା ସମସ୍ତେ ଅଛନ୍ତି। ତମ ମା ବାପା କିଛି କହିଲେନି? ଖୁଡ଼ି କହିଲେ? ଖୁଡ଼ି କି ମାନେ ମୋ ମା ବାବା ସହିତ ସେ କଥା ହୁଅନ୍ତିନି ରାଗିକି। ମୋ ମା ବାବା ଓଲଟା କଥା କୁହନ୍ତି ନା, ମୋ ଝିଅକୁ ତୁ ଗୁଣି କରିଦେଲୁ, ଯାଦୁ କରିଦେଲୁ, ସେ ତୁ ଇଏ କରିଦେଲୁ, ସେ ରାଗି ମୋ ମା ସହିତ କଥା ହୁଅନ୍ତିନି, ଖୁଡ଼ି ସହିତ କଥା ହୁଅନ୍ତି। ଖୁଡ଼ି ଟିକେ କଥାବାର୍ତ୍ତା ଇଏ କରେ, ସେଥିପାଇଁ ଖୁଡ଼ି ସହିତ କଥା ହୁଅନ୍ତି। ଏବେ ତାଙ୍କ ବାପା ମା କେ ଆସୁଛନ୍ତି ନା? ଆପଣ କେ ଆସୁଛନ୍ତି? ମାନେ ମାନେ ତମ ବାପା ମା ଆସନ୍ତି କି? ମୋ ବାବା ମା ଏଠି ଜାଗାକୁ କେବେ ବି ଆସିନାହାନ୍ତି, କେହି ଆସିନାହାନ୍ତି। ମୋ ସାନାପା ମୁଁ ଥିବାର ଯେ ଯେଉଁ ଜଗନ୍ନାଥପୁର ଛକରେ ଭଡ଼ା ଥିଲି, ଗୋଟେ ଥର ଆସିଛନ୍ତି, ଆଉ ନହେଲେ କେହି ଯେ ଜାଗାକୁ। ଏ ଯେଉଁ ଆପଣଙ୍କ ବିବାହ ହେଲା ମାନେ ଆପଣଙ୍କ ଭଉଣୀ ସହିତ, ମାନେ ଯେମିତି ବିବାହ ହୁଏ ସେମିତି ହେଇଥିଲା ନା? ଏମିତି ସାର୍ ହେଇନି, ସିଏ କିନ୍ତୁ ନେଇକି ପଳେଇଛି। ନେଇକି ମାନେ ଇଏ ଯାଇକି ତାଙ୍କୁ ନେଇ ଆସିଲେ ନା ସେ ପଳେଇ ଆସିଲେ? ସିଏ ଫୋନ୍ କରିକି କହିଛି ଇଏ ଆସିଛି ବାଲେଶ୍ୱର ଡାଇରେକ୍ଟ, ମୁଁ କାହିଁକି ନା ଥିଲି ସେ ଜାଗା ଉପରେ, ମୋ କତିରେ ଆସି 15 ଦିନ ମାସେ ରହିଛି, ସେ ରାସ୍ତା ଦେଖିଦେଇଛି। ଇଏ ଫୋନ୍ କରିକି କହିଛି ଯେ ଏଇ ଜାଗା ଉପରୁ ଆସ, ମୁଁ କହିବି ଆଉ, ଯେହେତୁ କହିଛି ସିଏ ଆସିଛି, ଇଏ ତାକୁ ଧରିକି ଆସିଛି, ନହେଲେ ଆଉ କିଛି ନାହିଁ, ନହେଲେ ସିଏ କେଉଁ ଏ ଜାଗା ଦେଖିଛି ନା ଜାଣିଛି ନି କ'ଣ କରିଛି। ତାଙ୍କ ସହିତ ଚିହ୍ନା ହେଲା ଆପଣଙ୍କ ଭଉଣୀ ସହିତ, ସେ ଜାଣିଲା ଚିହ୍ନା ମାନେ ରିଲେସନ୍ଟା କେମିତି ହେଲା? ଆମେ ତିନି ଭଉଣୀ ଯେ ତୁମର ମତେ 2.5 ବର୍ଷ ବାହାଘର ହେଇଛି, ପିଲାପିଲି ହଉନି, ଆଉ ତୁମର ଆଉ ଗୋଟେ ଝିଅ ମତେ ବାହାଘର। ଆମ ଘରେ କହିଲେ କ'ଣ 5 ବର୍ଷ 10 ବର୍ଷ ଲୋକଙ୍କର ଯାଉଛି, ଡେରି କର, ଦେଖ ପିଲା ହବ। ସେଠୁ ମୋ ମଝିଆ ଭଉଣୀ କହିଲେ ବାହାର କରିବା, ଆମ ଘରେ ରାଜି ହେଲେନି। ସେଠୁ ସବୁବେଳେ ଘରେ ଫୋନ୍ କରିକି ଦୁନିଆ କଥା ଗପିବେ, ଗପି ଗାପିଲା ପରେ ତାପରେ ଯେତେବେଳେ ମଝିଆ ଭଉଣୀର ବାହାଘର ହେଇଗଲା, ସାନ ଭଉଣୀ ସହିତ କଥା ହୁଅନ୍ତି, କିନ୍ତୁ ଆମ ଘର ଲୋକ କେହି ଜାଣନ୍ତିନି। ସିଏ ବି ଏମିତି କଥା ହୁଏ ଯେ ଆମ ଘର ଲୋକ କେହି ଜାଣନ୍ତିନି, ଇଏ ତାକୁ ସୁତୁରେଇକି ଗୁଣି ଦ୍ୱାରା ଆକୁ ଇଏ ନେଇକି ଆସିଛି। ମୋ ମଝିଆ ଭଉଣୀ ବାହାଘର ଘରେ ମୁଁ ଥିଲି, ଇଏ ଫୋନ୍ରେ କଥା ହେଇକି ସାନ ଭଉଣୀକି ଫୋନ୍ କରି ପଳେଇ ଆସିଛି। ଯେତେବେଳେ ମୋ ମଝିଆ ଭଉଣୀ ବାହାଘର ସରିଲା, ମୁଁ ଏ ଜାଗା ଉପରୁ ଆସିଲି, ଦେଖିଲା ବେଳକୁ ସିଏ ନାହିଁ, ତା ସାଙ୍ଗ ଘରେ କେଉଁଠି ନୁଚେଇକି ରଖିଛି। ତାପରେ ମୁଁ ଯେତେବେଳେ ରହିଲି 15 ଦିନ ମାସେ, ରହିଲା ପରେ ସେ ତାକୁ ନେଇକି ବାହାରକୁ ପଳେଇଲା।
ଆପଣଙ୍କ ଭଉଣୀଟା କେତେ ମାସ ମାନେ ବାହାଘର ହେଇଥିଲା? ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।